ରାଶିଚକ୍ର ରାଶି ତୁଳା ରାଶି ଉପରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବହୁଦିନ ଧରି ଯାହା ବି ଆପଣଙ୍କର ଅଟକିଥିବା କାର୍ଯ୍ୟ ପରିଶ୍ରମ କରୁଥିଲେ ସଫଳତା ଆଜି ପାଇବେ ଏବଂ ଋଣଭାର ବଢ଼ିବ। ପିତାମାତାଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ଆସିପାରିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଆପଣ କରିବେ। ନିଜର ବୁଦ୍ଧି ବଳରେ ଅପ୍ରତ୍ୟାଶିତ ଲାଭ କରିପାରିବେ ଏବଂ ବହୁଦିନର ସମ୍ପର୍କରେ ଫାଟ ସୃଷ୍ଟି ହେବ। ମନ ମଧ୍ୟ ଆଜି ପ୍ରଫୁଲ୍ଲିତ ରହିବ ଆପଣଙ୍କର ଏବଂ ଆଜି ଆପଣ ବିଶେଷ କରି ପ୍ରତିକାର କରନ୍ତୁ, ଗଣେଶଙ୍କ ପୂଜା କରନ୍ତୁ, ଗଣେଶଙ୍କୁ 27 ଧୂପ ଚଢ଼ାନ୍ତୁ ଏବଂ ବିଶେଷ କରି ଆଜି ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ ଏବଂ ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8। ପରବର୍ତ୍ତୀ ରାଶି ଆଲୋଚନା କରିବା ରାଶିଚକ୍ର ରାଶି ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ମାତୃତୁଲ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ବାହନ ସମ୍ପତ୍ତି କ୍ରୟ କରିପାରିବେ। ପରିବାରରେ ମାଙ୍ଗଲିକ କର୍ମ ଅନୁଷ୍ଠିତ ହେବ। ନୂତନ ଗୃହାରମ୍ଭର ଯୋଗ ରହିବ। ବ୍ୟାପାର ଏବଂ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିପାରିବେ। ଉତ୍ତମ ଧନ ସଞ୍ଚୟ ମଧ୍ୟ ଆଜି ଆପଣ କରିପାରିବେ ଏବଂ ଆଜିର ଶୁଭ ଆଜି ଆପଣ ପ୍ରତିକାର କରନ୍ତୁ। ବିଶେଷ କରି ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସୂର୍ଯ୍ୟଙ୍କ ମନ୍ତ୍ରକୁ ଜପ କରନ୍ତୁ ଏବଂ ଘୃଣେ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ଏ ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ ଏବଂ ଆଜି ପାଇଁ ବିଶେଷ କରି ଆଜିର ଶୁଭ ରଙ୍ଗ ରହୁଛି ଆପଣଙ୍କର ଲାଲ, ଶୁଭ ସଂଖ୍ୟା 9। ଆଲୋଚନା କରିବା ପରବର୍ତ୍ତୀ ରାଶି ଉପରେ ରାଶିଚକ୍ର ରାଶି ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଆପଣ ଯାହା ବି ଅର୍ଥ ବ୍ୟୟ ଅଧିକ ଆପଣ କରିବେ। ଅର୍ଥ ବ୍ୟୟ କାରଣରୁ ମଧ୍ୟ ଆଜି ଆପଣ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ କାରଣରୁ ମଧ୍ୟ ଅଧିକା ଚିନ୍ତାଗ୍ରସ୍ତ ରହିବେ ଆପଣ ଏବଂ ସାନମାନଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା ମଧ୍ୟ କରିବାର ଯୋଗ ରହୁଛି। ପରିବାରରେ ଉତ୍ତମ ବାତାବରଣ ରହିବ। ନୂତନ ସମ୍ପର୍କ ସ୍ଥାପନ କରିପାରିବେ। ବିଶେଷ କରି ଆଜି ଆପଣ ପ୍ରତିକାର କରନ୍ତୁ ଓଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମଃ ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ବାଦାମୀ, ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିମାନେ ବିଶେଷ କରି ଅଚାନକ ଧନପ୍ରାପ୍ତି କାରଣରୁ ମନ ପ୍ରଫୁଲ୍ଲିତ ରହିବ। ନିଜର ସ୍ୱଭାବ ଏବଂ ବ୍ୟବହାର ଯୋଗୁଁ ସମ୍ମାନିତ ହେବେ। ସମାଜରେ ଖ୍ୟାତି ବଢ଼ିବ। ପରିବାରରେ ଆକସ୍ମିକ କିଛି ସମସ୍ୟା ଯୋଗୁଁ ଚିନ୍ତିତ ମଧ୍ୟ ରହିବେ। ଅନ୍ୟକୁ ଋଣ ଦେବା ଆଜି ଉତ୍ତମ ରହିବ ନାହିଁ, ଉତ୍ତମ ରହିବ ଏବଂ କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆଜି ଆପଣ ଲକ୍ଷ୍ୟ କରିବେ ଏବଂ ଓଂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଶାରୀରିକ ମାନସିକ ସ୍ତରରେ ଦୁର୍ବଳ ରହିବେ। ପଶ୍ଚିମ ଦିଗକୁ ଯାତ୍ରା ଅପରାହ୍ନ ସମୟରେ କରନ୍ତୁ ନାହିଁ। ବ୍ୟାପାରରେ କ୍ଷତି ଲାଗି ରହିବ। ବ୍ୟାପାରରେ ଅର୍ଥ ଲଗାନ୍ତୁ ନାହିଁ। କର୍ମକ୍ଷେତ୍ରରେ ସମସ୍ୟା ରହିବ ଏବଂ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ମନମୁଟାପ ଲକ୍ଷ୍ୟ କରିବେ ଏବଂ ଆଜି ଆପଣ ବିଶେଷ କରି ପ୍ରତିକାର କରନ୍ତୁ ଓଂ ନମଃ ନୃସିଂହାୟ ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଏବଂ ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ଅନ୍ତିମ ରାଶି ମୀନ ରାଶି ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବ୍ୟାପାର ବାଣିଜ୍ୟରେ କ୍ଷତି କରିବେ। ଶରୀରରେ ଦୀର୍ଘକାଳୀନ ରୋଗ ମଧ୍ୟ ଦେଖାଦେବ। ଅତ୍ୟଧିକ ଅର୍ଥ ବ୍ୟୟ ମୁଣ୍ଡ ବ୍ୟଥାର କାରଣ ହେବ। ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ ଏବଂ ଦୁର୍ଘଟଣାର ଶିକାର ହୋଇପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ ନାହିଁ। ପିତୃତୁଲ୍ୟ ଲୋକଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଏବଂ ଆଜି ଆପଣ ବିଶେଷ କରି ପ୍ରତିକାର କରନ୍ତୁ। ଗରିବ ଲୋକଙ୍କୁ ଆର୍ଥିକ ରୂପରେ ସାହାଯ୍ୟ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଆଜିର ଶୁଭ ସଂଖ୍ୟା 5।